ବନ୍ୟାକୁ ବିତିଲାଣି ଚାରିଦିନ। ବଡ଼ ନଦୀରେ ବଡ଼ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ବିଶେଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆଳି ଓ ରାଜକନିକା ବ୍ଲକରେ ବନ୍ୟା ପ୍ରପୀଡ଼ିତାଙ୍କ ସ୍ଥିତି ଦେଖିବାକୁ ପହଞ୍ଚିଥିଲା ଅର୍ଗସ ଟିମ୍। ପ୍ରଥମେ ଆମେ ବାହାରିଲୁ ରାଜକନିକା ବ୍ଲକର ସିଂହପଡ଼ା ପଞ୍ଚାୟତରେ। ଚତୁର୍ଥ ଦିନରେ ବନ୍ୟାର ଭୟାବହତା କିପରି ରହିଛି ତାର ସ୍ଥିତି ପରୀକ୍ଷା ପାଇଁ ଆମେ ଆସି ପହଞ୍ଚିଛୁ ଆଳି ରାଜକନିକା ଅଞ୍ଚଳରେ। ଏ ହେଉଛି ଆଳି ରାଜକନିକାରୁ ଯାଜପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୃଶ୍ୟ ଚିତ୍ର ଆପଣ ଦେଖିପାରୁଥିବେ। କିଭଳି ଭାବରେ ରାସ୍ତା ଉପରେ ବର୍ତ୍ତମାନ ଅଟାଏ ଲେଖାଏଁ ପାଣି ଏବଂ ସମ୍ପୂର୍ଣ୍ଣ ଗାଁଟି ପଞ୍ଚାୟତ ଶିବପଡ଼ା ପଞ୍ଚାୟତ ଯେଉଁଟା ରହିଛି ବର୍ତ୍ତମାନ ପାଣି ଘେରରେ ବୁଡ଼ିକି ରହିଛି। ଅନ୍ୟ ଯେଉଁ ସବୁ ଘର ରହିଛି ଏବଂ ଘରକୁ ସଂଯୋଗ କରୁଥିବା ଯେଉଁ ସବୁ ରାସ୍ତା ରହିଛି ଦେଖିପାରୁଥିବେ ଛାତିଏ କେଉଁଠି ଛାତିଏ ପାଣି ତ କେଉଁଠି ମୁଣ୍ଡଏ ପାଣି। ଚାଷୀ ଏବଂ ଗୋରୁଗାଈ ଯେଉଁମାନେ ଅଛନ୍ତି ଗୋରୁଗାଈଙ୍କୁ ମଧ୍ୟ ଛାତ ଉପରେ ରଖାହେଇଛି ଏବଂ ପାଖାପାଖି ଏଇ ଗୋଟାଏ ପଞ୍ଚାୟତ ନୁହଁ ଏ ଅଞ୍ଚଳର 20 ପଞ୍ଚାୟତ ଏଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଜଳଗନ୍ଧି ଘେରରେ ଥିବା ବେଳେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି ତାଙ୍କ ପାଖରେ ପ୍ରଶାସନ ଓ ସାହାଯ୍ୟ ସୁବିଧା। ନଦୀର ସୁଅ କମିଯାଇଥିଲା ହେଲେ ଗାଁର ଅଧିକାଂଶ ଗ୍ରାମ ଏବେ ବି ପାଣି ଘେରରେ ଥିଲା। ମାଟି ଘରଗୁଡ଼ିକର କାନ୍ଥ ଭୁଶୁଡ଼ି ଯାଇଥିଲା ଆଉ ଲୋକଙ୍କ ଘରେ ଅଣ୍ଟାଏ ଲେଖାଏଁ ପାଣି ଚାଲିଥିଲା। ଗାଁର ଗୋଟେ ଘରୁ ଆଉ ଗୋଟେ ଘରକୁ ସଂଯୋଗ କରୁଥିବା ରାସ୍ତାରେ ବି ଛାତିଏ ପାଣି ଥିଲା। ବାସହରା ଲୋକେ ଅନ୍ୟର ଛାତ ଘର ଆଶ୍ରୟ ନେଇଥିବା ବେଳେ ଚାରିଦିନ ଧରି ଅନ୍ନ ଟିକିଏ ପାଇନଥିବା ଲୋକଙ୍କ ମୁହଁରେ ଥିଲା ରିଲିଫ୍ ଟିକିଏ ପାଇଁ ଆଶା। ଆଉ ବନ୍ୟାର ଚାରିଦିନ ପରେ ବି ପ୍ରଶାସନିକ ସହାୟତା ନ ପହଞ୍ଚିବା ଜନ ଅସନ୍ତୋଷକୁ ବୃଦ୍ଧି କରିଥିଲା। ପାଣି ପଶିଯାଇଥିଲେ ଏତେ ପାଣି ହେଉଛି ମୁଁ ଏପଟେ ପହଁରି ପାଣି ନେଉଛି ଆଉ ପାଣି ପହଁରିକି ଯାଉଛ ଗାଁର ମୁଖ୍ୟ ରାସ୍ତା ଉପରେ 5 ଫୁଟର ପାଣି ଚାଲୁଥିବା ଯୋଗୁଁ ଆମେ ଆଗକୁ ଥିବା ପ୍ରାୟ 10 ଗ୍ରାମକୁ ଯାଇ ନ ପାରି ଆଳି ବ୍ଲକ ଅଭିମୁଖେ ଯାତ୍ରା କରିଥିଲୁ। ରାସ୍ତାର ଉଭୟ ପଟେ ଘରଗୁଡ଼ିକ ବୁଡ଼ି ଯାଇଥିବା ବେଳେ 100 ଏକର ଚାଷ ଜମିରେ ଡଙ୍ଗା ଚାଲିଛି। ଆଉ ଅମଳ ପୂର୍ବରୁ ଋଣ କରି ଧାନ ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଯେମିତି ବଡ଼ ବନ୍ୟା ଚଡ଼କ ପକାଇ ଦେଇଥିଲା। ଘରେ ଖଟ ଫଟ ଯାହା ଥିଲା ସବୁ ପାଣିରେ ବୁଡ଼ିକି ରହିଛି। ପର ଘର କତିରେ ଯାଇକି ପର ଛାତ ଉପରେ ଶୁଆ ବସା କରୁଛି। ଆଳି ବ୍ଲକର ବନ୍ୟା ପ୍ରପୀଡ଼ିତ ଗାଁ ଗୁଡ଼ିକରେ ପହଞ୍ଚିବା ପରେ ଦେଖିଲୁ ସେଠାରେ ଆହୁରି ଦୁର୍ଦ୍ଦିନରେ ବାସ କରୁଛନ୍ତି ସାଧାରଣ ଲୋକେ। ବନ୍ୟାର ଚିତ୍ର ଯେତିକି ହୃଦୟ ବିଦାରକ ଥାଏ ବନ୍ୟା ପରର ସ୍ଥିତି ସେତିକି ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ବଖାଣିଥାଏ। ବର୍ତ୍ତମାନ ଆମେ ରାଜକନିକା ଅଞ୍ଚଳର ସିଓପଡ଼ା ଗ୍ରାମରେ କିଛି ଭିଜୁଆଲ ମାଧ୍ୟମରେ ଆପଣ ଚିତ୍ର ଦେଖିପାରୁଥିବେ। ଚାରିଦିନ ହେଲା ବନ୍ୟା ଘେରରେ ଥିବା ଲୋକଙ୍କର ଦୁଃଖର କାହାଣୀ। ପାଣିର ସୁଅ ସିନା କମିଯାଇଛି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିପାରିନି। ଏବେ ବି ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି ରହିଛି, କିଏ ଅଣ୍ଟାଏ ପାଣିରେ ଘରରେ ବୁଡ଼ିକି ରହିଛି। କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଯାହା ଲୋକ ତାଙ୍କ ପାଖରେ ପହଞ୍ଚି ପାରିନି, ଲୋକ 2-3 ଦିନ ହେଲା ଭୋକିଲା ମଧ୍ୟ ଅଛନ୍ତି। ଗୋଟିଏ ଗୋଟିଏ ଗାଁର 40 ଅଧିକ ଘର ଭାଙ୍ଗି ଯାଇଥିବା ବେଳେ 150 ଘରେ ପାଣିର ସୁଅ ଛୁଟୁଛି। 5 ଦିନ ହେଲାଣି 90% ଲୋକଙ୍କ ଘରେ ଚୁଲି ଜଳିନି। ତେବେ ଗାଁର ସମସ୍ତଙ୍କର ଘର କଚ୍ଚା ଦେଖି ପ୍ରଶ୍ନ କରିବାରୁ ଲୋକଙ୍କ ପାଖରୁ ପୁରୁଣା ଉତ୍ତର ଆସିଥିଲା, ଦଳୀୟ ମନୋଭାବ ଯୋଗୁଁ ବାରମ୍ବାର ଅଭିଯୋଗ କରିବା ପରେ ବି ଆବାସ ମିଳୁନି। କେନ୍ଦ୍ରାପଡ଼ା ଜିଲ୍ଲାରେ ବଡ଼ ବନ୍ୟା ଯୋଗୁଁ ବିଶେଷ କ୍ଷତିଗ୍ରସ୍ତ ହୋଇଛି ଆଳି ଓ ରାଜକନିକାର 45 ପଞ୍ଚାୟତ। ଆଉ ଏଥିମଧ୍ୟରୁ 15 ଅଧିକ ପଞ୍ଚାୟତ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। 1.5 ଲକ୍ଷ ଲୋକଙ୍କୁ ବନ୍ୟା ଜଳ ପ୍ରଭାବିତ କରିଥିବା ବେଳେ 70,000 ଲୋକ ପାଣି ଘେରରେ। ଏ ପରିସ୍ଥିତିରେ ଲୋକଙ୍କ ପାଖରେ ପ୍ରଶାସନର ପହଞ୍ଚିବା ବିଳମ୍ବ ପୁଞ୍ଜିଭୂତ ଅସନ୍ତୋଷ ପ୍ରଜ୍ୱଳିତ କରିଥିଲା। ଆଳିରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କମଳ ଲୋଚନ ଗିରି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।